Hello students, welcome to Vidya History classes. Plus two second year Bharat ଇତିହାସର ଆମେ ଗୁପ୍ତ ଯୁଗର ସଂସ୍କୃତି ବିଷୟରେ ଆଲୋଚନା କରୁଥିଲେ ପାର୍ଟ ୱାନରେ। ଆଉ ପାର୍ଟ ୱାନଟା ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ତାହେଲେ ଚାଲ ଆମେ ଦେଖିବା ଆଜି ଗୁପ୍ତ ଯୁଗର କଳା ବିଷୟରେ। ତାହେଲେ ଗୁପ୍ତ ଯୁଗର କଳା କିପରି ଥିଲା ଦେଖିବା। କଳା ଥିଲା ଗୁପ୍ତ ଯୁଗର ଅନ୍ୟ ଏକ ବିଶେଷତ୍ୱ। ଏହି କଳା ପାଇଁ ଗୁପ୍ତ ଯୁଗ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଲାଳିତ୍ୟ, ସମତା ଏବଂ ସୌନ୍ଦର୍ଯ୍ୟ ଥିଲା ଗୁପ୍ତ ଯୁଗର କଳାର ବିଶେଷତ୍ୱ। କାରିଗରର ହସ୍ତ ସ୍ପର୍ଶରେ ଜୀବନ୍ତ ହୋଇ ଉଠିଥିଲା ଗୁପ୍ତ ଯୁଗୀୟ ମୂର୍ତ୍ତିମାନ। ଗୁପ୍ତ ଯୁଗର କଳା ମଧ୍ୟରେ ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳା ଥିଲା ଅନ୍ୟତମ। ସବୁଥିରେ ଏକ ନୈସର୍ଗିକ ଭାବ ପରିସ୍ଫୁଟିତ ହୋଇଥିବାର ଦେଖାଯାଇଥାଏ। ଏହା ହିଁ ଥିଲା ଗୁପ୍ତ କଳାର ବୈଶିଷ୍ଟ୍ୟ। ତାହେଲେ ଗୁପ୍ତ ଯୁଗର ଯୋଉ କଳା ଗୁଡ଼ିକ ଥିଲା, ସେ କାରିଗରୀ ହସ୍ତ ସ୍ପର୍ଶରେ ସେ ଜୀବନ୍ତ ହୋଇ ଉଠୁଥିଲା ମୂର୍ତ୍ତି ଗୁଡ଼ିକ ଏବଂ ଏହା ଏକ ନୈସର୍ଗିକ ଭାବେ ପରିସ୍ଫୁଟିତ ହେଉଥିଲା। ତାହେଲେ ଚାଲ ଦେଖିବା ସ୍ଥାପତ୍ୟ। ଗୁପ୍ତ ଯୁଗର କଳା ମଧ୍ୟରେ ସ୍ଥାପତ୍ୟ ବାସ୍ତବିକ ସଫଳତାର ଶୀର୍ଷ ସ୍ଥାନ ପହଞ୍ଚିଥିଲା। ବିଭିନ୍ନ ମନ୍ଦିର, ସ୍ତମ୍ଭ ଏବଂ ସ୍ଥାପତ୍ୟ ଯୁଗ ସ୍ଥାପତ୍ୟର ଜ୍ୱଳନ୍ତ ନିର୍ଦ୍ଦେଶନ, ଗୁପ୍ତ ଯୁଗର ଜ୍ୱଳନ୍ତ ନିର୍ଦ୍ଦେଶନ ଥିଲା। ତାହେଲେ ଆମେ କଣ ଦେଖିଲେ? ଗୁପ୍ତ ଯୁଗର କଳା ବିଷୟରେ ଦେଖିଲା ବେଳେ ଦେଖୁଛେ ତାର ସ୍ଥାପତ୍ୟ କଣ ଥିଲା ନା, ପ୍ରଥମେ ଆମେ ଦେଖିବା ମନ୍ଦିରର ସ୍ଥାପତ୍ୟ ଗୁଡିକ କଣ ଥିଲା। ଗୁପ୍ତ ଯୁଗର ଅସଂଖ୍ୟ ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିର ସ୍ଥାପତ୍ୟ ଥିଲା ସେ ସମୟର ମୁଖ୍ୟ କଳା। ତାହେଲେ ସେ ସମୟର କଳା ଗୁଡିକ କଣ ଥିଲା ନା ମନ୍ଦିର ନିର୍ମାଣ। ବ୍ରାହ୍ମଣ ଧର୍ମର ମୂର୍ତ୍ତି ପରିପ୍ରକାଶ ଘଟିଥିଲା ମନ୍ଦିର ଗୁଡିକରେ। ମନ୍ଦିରର ଗର୍ଭଗୃହରେ ମୂର୍ତ୍ତି ସ୍ଥାପିତ ହୋଇ ପୂଜିତ ହେଉଥିଲା। ଏବେ ଆଜିକାଲି ଆମେ ଯୋଉ ବି ଦେଖୁଛେ ମନ୍ଦିର ମାନଙ୍କୁ ଯାଉଛେ, ସେଠି ମୂର୍ତ୍ତି ଗୁଡିକ, ଠାକୁରଙ୍କର ମୂର୍ତ୍ତି ଗୁଡିକ କୋଉଠି ରହୁଛି? ଗର୍ଭଗୃହରେ ରହୁଛି। ତେଣୁ ସେତେବେଳେ କୋଉଠୁ ଆରମ୍ଭ ହେଇଛି ନା ମନ୍ଦିରର ଗର୍ଭଗୃହରେ ମୂର୍ତ୍ତି ସ୍ଥାପିତ ହୋଇ ପୂଜିତ ହେଉଥିଲେ। ଗୁପ୍ତ ଯୁଗରେ ଉଭୟ ନଗର ଏବଂ ଦ୍ରାବିଡ ଭଙ୍ଗୀରେ ନିର୍ମିତ ହୋଇଥିଲା। ତାହେଲେ ଗୁପ୍ତ ଯୁଗରେ ଯୋଉ ମନ୍ଦିର ଗୁଡିକ ତିଆରି ହୋଇଥିଲା, ସେ କୋଉ କୋଉ ନା ନଗର ଏବଂ ଦ୍ରାବିଡ ଭଙ୍ଗୀରେ ନିର୍ମିତ ହୋଇଥିଲା। ପ୍ରଥମ ଥର ପାଇଁ ପ୍ରସ୍ତର ଏବଂ ଇଟା ପରି ମଜବୁତ ଏବଂ ସ୍ଥାୟୀ ପଦାର୍ଥର ମନ୍ଦିର ଗୁଡିକ ନିର୍ମିତ ହୋଇଥିଲା। ପୂର୍ବରୁ କାଠ ଏବଂ ବାଉଁଶ ପରି ଅସ୍ଥାୟୀ ଉପାଦାନରେ ଗଠିତ ହୋଇଥିଲା ମନ୍ଦିର ଗୁଡିକ। ଐତିହାସିକ ମାନେ ଗୁପ୍ତ ଯୁଗର ମନ୍ଦିର ଗୁଡିକୁ ତିନି ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ପର୍ଯ୍ୟାୟ ହେଲା 391ରୁ 501 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ମଧ୍ୟରେ ଯୋଉ ମନ୍ଦିର ଗୁଡିକ ତିଆରି ହୋଇଥିଲା, ସେଗୁଡିକ ଗର୍ଭଗୃହ, ଆବୃତ ପ୍ରଦକ୍ଷିଣ ପଥ, ସମତଳ ଛାତ ରହିଥିଲା। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କଣ ଥିଲା ନା ଦ୍ୱିତୀୟ ପର୍ଯ୍ୟାୟ ହଉଛି 502ରୁ 605 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯୋଉ ମନ୍ଦିର ଗୁଡିକ ଗଢା ହୋଇଥିଲା, ତା ଗର୍ଭଗୃହ ସହ ପ୍ରଶସ୍ତ ପ୍ରଦକ୍ଷିଣ ପଥ ରହିଥିଲା। ମନ୍ଦିରର ସର୍ବନିମ୍ନ ଅଂଶ ଭାସ୍କର୍ଯ୍ୟ ଯୁକ୍ତ ଠଣା ଦ୍ଵାରା ସୁଶୋଭିତ ହୋଇଥିଲା। ମନ୍ଦିର ବାହାର କାନ୍ଥ ଛାଞ୍ଚ ମୂର୍ତ୍ତି ଏବଂ ଚତୁଷ୍କୋଣ ସ୍ତମ୍ଭ ଦ୍ଵାରା ବିମଣ୍ଡିତ ହୋଇଥିଲା। ଏହି ପର୍ଯ୍ୟାୟରେ ଗର୍ଭଗୃହ ଉପରେ ଶିଖରର ଆବିର୍ଭାବ ଘଟିଥିଲା, ଯାହା ଥିଲା ଗୁପ୍ତ ଯୁଗର ଅନ୍ୟାନ୍ୟ ବୈଶିଷ୍ଟ୍ୟ। ତାହେଲେ ଦେଖିବା ତୃତୀୟ ପର୍ଯ୍ୟାୟ କଣ ଥିଲା। 606ରୁ 670 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯୋଉ ମନ୍ଦିର ଗୁଡିକ ତିଆରି ହୋଇଥିଲା, ତାର ସ୍ଥାପତ୍ୟ ଗୁଡିକ କଣ ଥିଲା ଦେଖିବା ନା, ମନ୍ଦିର ଗୁଡିକର ଶିଖର ସହିତ ଗର୍ଭଗୃହର ଉଭୟ ପାର୍ଶ୍ୱରେ ବହିଃସୃତି ଦେଖା ଦେଇଥିଲା ଓ ବହୁବିଧ କାରୁକାର୍ଯ୍ୟ ଦ୍ଵାରା ମନ୍ଦିର ସୁଶୋଭିତ ହେଉଥିଲା। ଗୁପ୍ତ ମନ୍ଦିର ଗୁଡିକ ମଧ୍ୟରେ ଜବଲପୁର ସ୍ଥିତ ତିଗୱା ନିକଟସ୍ଥ ଶିବ ମନ୍ଦିର, ସାଞ୍ଚିର ଶିବ ମନ୍ଦିର, ଭୁମରାର ଶିବ ମନ୍ଦିର, ଦେବଗଡ଼ର ଦଶାବତାର ବିଷ୍ଣୁ ମନ୍ଦିର, ନାଚନାକୁଟାର ପାର୍ବତୀ ମନ୍ଦିର ଇତ୍ୟାଦି ଅନ୍ୟତମ। ତାହେଲେ ଏଇ ମନ୍ଦିର ଗୁଡିକ ସବୁ ସେତେବେଳର ମନ୍ଦିର ସ୍ଥାପତ୍ୟ କାଳରେ, ଗୁପ୍ତ ଯୁଗର ମନ୍ଦିର ଗୁଡିକ ସ୍ଥାପତ୍ୟର ସର୍ବୋଚ୍ଚରେ ଥିଲା ବୋଲିକା ପ୍ରମାଣ ମିଳିଛି। ଗୁପ୍ତ ଯୁଗରେ ବିଭିନ୍ନ ପ୍ରସ୍ତର ସ୍ତମ୍ଭ ମାନ ନିର୍ମିତ ହୋଇଥିଲା। ସେଗୁଡିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଶସ୍ତି ସ୍ତମ୍ଭ, ଗରୁଡ ସ୍ତମ୍ଭ, ସ୍ମାରକୀ ସ୍ତମ୍ଭ। ସମୁଦ୍ର ଗୁପ୍ତଙ୍କ ପ୍ରୟାଗ ପ୍ରଶସ୍ତି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମେହରୌଲି ଲୌହ ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କର ଭିତରି ସମ୍ଭାଭିଲେଖ, ଯଶୋଧର୍ମନଙ୍କର ମନ୍ଦସୌର ସମ୍ଭାଭିଲେଖରେ ପ୍ରଶସ୍ତି ସ୍ତମ୍ଭ ରୂପରେ ବିବେଚିତ ହୋଇଥିଲା। ଯେଉଁମାନେ ବୈଷ୍ଣବ ଧର୍ମର ଉପାସକ ଥିଲେ, ସେମାନେ ଗରୁଡ ସ୍ତମ୍ଭ ନିର୍ମାଣ କରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମେହରୌଲି ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କ କହନୁହ ସ୍ତମ୍ଭ ତଥା ଏରଣରେ ମନ୍ତ୍ରୀ ବିଷ୍ଣୁ ଏବଂ ଧାନ୍ୟ ବିଷ୍ଣୁଙ୍କ ଦ୍ଵାରା ସ୍ଥାପିତ ସ୍ତମ୍ଭରେ ଗରୁଡ ଶୋଭା ପାଉଥିଲେ। ସ୍ତମ୍ଭ ମାନଙ୍କରେ ଗରୁଡ ଶୋଭା ପାଉଥିବାରୁ ତାକୁ ଆମେ ଗରୁଡ ସ୍ତମ୍ଭ କହୁଥିଲେ। ଏବଂ ସେମାନେ କାହାର ଉପାସକ ଥିଲେ ନା ବିଷ୍ଣୁଙ୍କର ଉପାସକ ଥିଲେ। ତାହେଲେ ସ୍ମାରକୀ ସ୍ତମ୍ଭ କଣ ଦେଖିବା ନା, କୌଣସି ଘଟଣାକୁ ମନେ ପକେଇ ସ୍ମରଣ କରିବା ଆମେ ଯାହାକୁ କହୁଛେ। ତେଣୁ ସ୍ମରଣ କରିବା ପାଇଁ ଆମେ କଣ କିଛିଟା ଆମେ ଲିପି ଆକାରରେ, ଲିଖିତ ଆକାରରେ ଆମେ ତାକୁ ଲିପିବଦ୍ଧ କରିକି ରଖୁଛେ। ତେଣୁ ତାକୁ ହିଁ କୁହାଯାଏ ସ୍ମାରକୀ ସ୍ତମ୍ଭ। ସ୍ତମ୍ଭରେ ଆମେ ଲେଖିକି ରଖୁଛେ। ତାହେଲେ ସ୍ମାରକୀ ସ୍ତମ୍ଭ ଭାବେ କୁମାର ଗୁପ୍ତଙ୍କର ବିଲସଡ଼ ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କର ଏରଣ ସ୍ତମ୍ଭ ଏବଂ ତାଙ୍କର ପାଟଣା ସ୍ଥିତ ପାଟନା ସ୍ଥିତ ସ୍ତମ୍ଭ ଗୁଡ଼ିକ ଏଥିରେ ପରିଗଣିତ ହେଉଛନ୍ତି। କୋଉଥିରେ? ସ୍ମାରକୀ ସ୍ତମ୍ଭରେ ପରିଗଣିତ ହେଉଛି। ତାପରେ ଦେଖିବା ବୌଦ୍ଧ ସ୍ଥାପତ୍ୟ କଣ ଥିଲା। ବୌଦ୍ଧ ସ୍ଥାପତ୍ୟ, ଗୁପ୍ତ ଯୁଗର ବୌଦ୍ଧ ସ୍ଥାପତ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ସମୟରେ ବହୁ ସ୍ତୂପ, ଚୈତ୍ୟ, ମନ୍ଦିର, ବିହାର ଏବଂ ଗୁମ୍ଫା ନିର୍ମିତ ହୋଇଥିଲା। ଗୁପ୍ତ ବୌଦ୍ଧ ସ୍ତୂପ ଗୁଡ଼ିକର ବିଶେଷତ୍ୱ ଥିଲା ଯେ ସେଗୁଡ଼ିକ ପୂର୍ବବର୍ତ୍ତୀ ସମୟର ସ୍ତୂପ ଗୁଡ଼ିକ ତୁଳନାରେ ଉଚ୍ଚ ଥିଲା। ପୂର୍ବରୁ ନିଚା ନିଚା ହେଇକି ହେଇଥିଲା ମନ୍ଦିର ଗୁଡ଼ିକ, ସ୍ତୂପ ଗୁଡ଼ିକ। ଏବେ କିନ୍ତୁ ବର୍ତ୍ତମାନ ଉଚ୍ଚା ଉଚ୍ଚା କରିକି ଗଠନ କରାଯାଇଥିଲା, ନିର୍ମାଣ କରାଯାଇଥିଲା। ତାହେଲେ ଆମେ ସ୍ଥାପତ୍ୟ ବିଷୟରେ ଆମେ ଦେଖିଲେ, ଏବେ ଦେଖିବା ଭାସ୍କର୍ଯ୍ୟ ବିଷୟରେ। ଯୁଗର ଭାସ୍କର୍ଯ୍ୟ ପ୍ରାଚୀନ ଭାରତ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ସମୟରେ ମୂର୍ତ୍ତି ଗୁଡ଼ିକର ବାହ୍ୟ ସୌନ୍ଦର୍ଯ୍ୟ ସହିତ ଅନ୍ତର୍ନିହିତ ଗୁଣର ମଧୁର ସମାବେଶ ଘଟିଥିଲା। ମୁଖ୍ୟତଃ ଧର୍ମର ବିଷୟ ବସ୍ତୁକୁ ଆଧାର କରି ମୂର୍ତ୍ତି ନିର୍ମାଣ କରାଯାଉଥିଲା। କୁଷାଣ ଯୁଗର ମୂର୍ତ୍ତିରେ ଯେଉଁ କାମୋଦ୍ଦୀପକ ଭଙ୍ଗୀ ପରିସ୍ଫୁଟିତ ହୋଇଥିଲା, ଏହା ଗୁପ୍ତ ଯୁଗର ଅନ୍ତର୍ନିହିତ ହୋଇଥିଲା। ଏକ ଅନିବାର୍ଯ୍ୟ ଧାର୍ମିକ ବିଭବରେ ବିମଣ୍ଡିତ ହୋଇଥିଲା ଗୁପ୍ତ ଯୁଗର ମୂର୍ତ୍ତିକଳା। ଏହି ସମୟରେ ବିଭିନ୍ନ ସ୍ଥାନରେ ଶୈଳୀ ଅନୁସାରେ ଗୁପ୍ତ ଭାସ୍କର୍ଯ୍ୟ ନାମିତ ହୋଇଥିଲା। ମଥୁରା ଭାସ୍କର୍ଯ୍ୟର ମୂଳ ତତ୍ତ୍ୱ ଥିଲା ଏହାର ପୃଥୁଳତା, ସୌନ୍ଦର୍ଯ୍ୟ ଓ ଧାର୍ମିକ ଭାବ। ମଥୁରା, ମାଙ୍କୱାର, ବୁଦ୍ଧଗୟା ଏବଂ ଏହାର ଆଖପାଖ ଅଞ୍ଚଳରୁ ଏହି ଶୈଳୀରେ ବହୁ ବୁଦ୍ଧ ଏବଂ ବୋଧିସତ୍ତ୍ୱ ମୂର୍ତ୍ତି ଆବିଷ୍କାର କରାଯାଇଛି। ସାରନାଥ ଭାସ୍କର୍ଯ୍ୟ। ସାରନାଥ ଭାସ୍କର୍ଯ୍ୟ ଶୈଳୀ ଥିଲା ମଥୁରା ଶୈଳୀ ଠାରୁ ପୃଥକ। ତାହେଲେ ମଥୁରା ଶୈଳୀରେ କଣ ଥିଲା? ମଥୁରା ଶୈଳୀର ମୂଳ ତତ୍ତ୍ୱ ଥିଲା କଣ? ପୃଥୁଳତା, ସୌନ୍ଦର୍ଯ୍ୟ ଓ ଧାର୍ମିକ ଭାବନା। ସାରନାଥରେ କଣ ଥିଲା ନା ଏଠାକାର ମୂର୍ତ୍ତି ଗୁଡ଼ିକ ଚୁନାର ଲାଲ ପଥରରେ ନିର୍ମିତ ହୋଇଥିଲା ଏବଂ ମଥୁରାର ମୂର୍ତ୍ତି ଗୁଡ଼ିକ ଠାରୁ ଅପେକ୍ଷାକୃତ ହାଲକା ଥିଲା। ବୁଦ୍ଧଙ୍କର ମୂର୍ତ୍ତି ବ୍ୟତୀତ ବୁଦ୍ଧଙ୍କର ଜନ୍ମ, ମହାନ ପରିତ୍ୟାଗ, ବୁଦ୍ଧତ୍ୱ ପ୍ରାପ୍ତି, ନିର୍ବାଣ ଏବଂ ବହୁ ଜାତକ ଗଳ୍ପ ତଥା ବୋଧିସତ୍ତ୍ୱଙ୍କର ମୂର୍ତ୍ତିମାନ ଏହି ଶୈଳୀରେ ଅନ୍ୟତମ ଅବଦାନ। ଗୁପ୍ତ ଭାସ୍କର୍ଯ୍ୟର ମଧ୍ୟ ବ୍ରାହ୍ମଣ ଧର୍ମ ସହିତ ଜଡ଼ିତ ମୂର୍ତ୍ତିମାନ ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଥିଲା। ତାହେଲେ ସାରନାଥରେ ଯୋଉ ମୂର୍ତ୍ତି ଗୁଡ଼ିକ ତିଆରି କରାଯାଇଥିଲା, ତାହା କୋଉଥିରେ ତିଆରି ଥିଲା ନା ଚୂନ ଲାଲ ପଥରରେ ତିଆରି ଥିଲା ଏବଂ ତାହା ଅପେକ୍ଷାକୃତ ହାଲକା ଥିଲା। କାହାଠାରୁ ନା ମଥୁରା ଭାସ୍କର୍ଯ୍ୟ ରେ ତିଆରି ଯୋଉ ଶୈଳୀରେ ଯୋଉ ତିଆରି କରାଯାଇଥିଲା, ତାଠାରୁ ହାଲକା ଥିଲା। ତାହେଲେ ସେଗୁଡ଼ିକ ମଧ୍ୟରେ ବିଦିଶା ନିକଟବର୍ତ୍ତୀ ଉଦୟଗିରି ନିକଟସ୍ଥ ବରାହ ମୂର୍ତ୍ତି, କୋହର ଏକଲିଙ୍ଗ ଶିବ ମୂର୍ତ୍ତି ତଥା ଭୂମରାର ଶିବଙ୍କର ଆବକ୍ଷ ଇତ୍ୟାଦି ଅନ୍ୟତମ। ଏହା ବ୍ୟତୀତ ଶିବଙ୍କର ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ସୂର୍ଯ୍ୟ କାର୍ତ୍ତିକେୟ, ହରିହର, ଗଜଲକ୍ଷ୍ମୀ, ମହିଷାମର୍ଦ୍ଦିନୀ ଦୁର୍ଗା, କୁବେର ଇତ୍ୟାଦି ବହୁ ମୂର୍ତ୍ତି ସେ ସମୟରେ ନିର୍ମିତ ହୋଇଥିଲା। ଗୁପ୍ତ ଯୁଗରେ ଗୁମ୍ଫା ସ୍ଥାପତ୍ୟର ଅଭୂତପୂର୍ବ ଉନ୍ନତି ସାଧିତ ମଧ୍ୟ ହୋଇଥିଲା। ଥିଲା କଣ ନା ଅଜନ୍ତା, ଏଲୋରା, ପିତଲଖୋରା, ଔରଙ୍ଗାବାଦ, ବାଘ ଧର୍ମରାଜେଶ୍ୱର ଠାରେ ଏହି ଗୁମ୍ଫା ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଥିଲା। ସେତେବେଳେ ଗୁପ୍ତ ଯୁଗ ର ସ୍ଥାପତ୍ୟ ଭାସ୍କର୍ଯ୍ୟ ସର୍ବୋଚ୍ଚ ଚରମ ସୀମାରେ ରହିଥିଲା। ତେଣୁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ତାହେଲେ ଆମେ ଏହି ବିଷୟଟିକୁ ପାର୍ଟ ପାର୍ଟ କରିକି ପଢିବା। ଏକାଥରକରେ ପଢିଦେଲେ ସବୁତକ କିଛି ମନେ ରହିବନି। ପାର୍ଟ ପାର୍ଟ କରିକି ଆମେ ପଢିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବ। ବାଏ।